ଗୋଟିଏ ଗାଁ ପାଖ ଜଙ୍ଗଲରେ ଏକ ନାଗିନ ରହୁଥିଲା। ସେ ଗୋଟିଏ ଦିନ ଜଙ୍ଗଲରେ ବୁଲୁ ବୁଲୁ ତାହାକୁ ଗୋଟିଏ ସାପୁଆ ଦେଖିଦେଲା। ତେଣୁ ସାପୁଆଟି ନାଗିନକୁ ଗୋଡ଼ାଇଲା। ଏ ନାଗିନ, ରହିଯା, ନହେଲେ ମୁଁ ତୋତେ ମାରିଦେବି। ନାଗିନ ସାପୁଆ ଠାରୁ ବଞ୍ଚିବା ପାଇଁ ଗାଁ ପଟକୁ ଧାଇଁଲା। ମୋତେ ଯେମିତି ହେଲେ ଲୁଚିବାକୁ ପଡ଼ିବ, ନହେଲେ ଏଇ ସାପୁଆ ମୋତେ ମାରିଦେବ। ନାଗିନ ଲୁଚିବାକୁ ସ୍ଥାନ ଖୋଜିବାକୁ ଲାଗିଲା। ତାପରେ ସେ ଗୋଟିଏ ଛୋଟ ଘର ଦେଖିଲା, ସେଇଠି ଯାଇ ଲୁଚିଲା। ସାପୁଆଟି ଦୌଡ଼ି ଦୌଡ଼ି ଆସି ସେଇ ଘର ପାଖରେ ପହଞ୍ଚିଲା। ନାଗିନ, ତୁ ଆଜି ମୋ ହାତରୁ ବଞ୍ଚିଗଲୁ, କିନ୍ତୁ ଯେଉଁଦିନ ତୁ ମୋ ହାତକୁ ଆସିବୁ ମୁଁ ତୋତେ ମାରିଦେବି। ତାହା କହି ସାପୁଆଟି ସେଇଠୁ ଚାଲିଗଲା। କିଛି ସମୟ ପରେ ପରୀ ଓ ପିୟୁଷ ସେହି ଛୋଟ ଘର ପାଖକୁ ଆସିଲେ। ପରୀ କହିଲା, ଭାଇ, ଆମ ଘର ବହୁତ ପୁରୁଣା ହୋଇଗଲାଣି। ଚାଲ, ଏହି ଘର ଭାଙ୍ଗି ଆମେ ନୂଆ ଘର ତିଆରି କରିବା। ସେତିକି ବେଳକୁ ନାଗିନ ଘରରୁ ବାହାରି ଆସିଲା। ନାଗିନକୁ ଦେଖି ପରୀ ଓ ପିୟୁଷ ଡରିଗଲେ। ଡର ନାହିଁ ପିଲାମାନେ, ମୁଁ ତୁମର କିଛି କରିବିନି। ମୁଁ ତୁମକୁ ଏଇଠିକୁ ଧନ୍ୟବାଦ ଦେବାକୁ ଆସିଛି। ପିୟୁଷ କହିଲା, କେମିତି ଧନ୍ୟବାଦ? ଏହି ଘର ପାଇଁ ଆଜି ମୋ ଜୀବନ ବଞ୍ଚିଛି, ନହେଲେ ଆଜି ସାପୁଆ ମୋତେ ବନ୍ଦୀ କରି ନେଇଯାଇଥାନ୍ତା। ଠିକ୍ ଅଛି, ଆଜିଠୁ ତୁମେ ଆମ ସାଙ୍ଗ ଏବଂ ଆମେ ତୁମ ପାଇଁ ଗୋଟିଏ ନୂଆ ଘର ତିଆରି କରିଦେଉଛୁ। ତାପରେ ପିୟୁଷର କଥା ଶୁଣି ନାଗିନ ବହୁତ ଖୁସି ହୋଇଗଲା। ପରୀ ଓ ପିୟୁଷ ନାଗିନ ପାଇଁ ବାଣର ଘର ତିଆରି କରିଦେଲେ। ନାଗିନ ତାହାର ନୂଆ ଘର ଦେଖି ବହୁତ ଖୁସି ହୋଇଗଲା। ତାପରେ ନାଗରାଜ ଖୋଜୁ ଖୋଜୁ ସେହି ଘର ପାଖେ ପହଞ୍ଚିଗଲା। ତୁମେ ଏଇଠି ଅଛ, ମୋ ପିଲା କେଉଁଠି ଅଛି? ଚିନ୍ତା କରନି, ତୁମ ପିଲା ସୁରକ୍ଷିତ ଅଛି। ତୁମେ ମୋର ପିଲାକୁ ନେଇକି ଆସ। ତାପରେ ନାଗରାଜ ସେଇଠୁ ଚାଲିଗଲା। ପିୟୁଷ, ତୁମେ ମୋ ପାଇଁ ଆଉ ଗୋଟେ ସାହାଯ୍ୟ କରିପାରିବ କି? ହଁ, କାହିଁକି ନାହିଁ? ମୋର ସ୍ୱାମୀ ଓ ପିଲା ପାଇଁ ନୂଆ ଘର ତିଆରି କରିପାରିବ କି? ପରୀ ଓ ପିୟୁଷ ନୂଆ ଘର ତିଆରି କରିଦେଲେ। ସେପଟେ ନାଗରାଜ ତା ପିଲାକୁ ନେଇ ନାଗିନ ପାଖକୁ ଆସୁଥିଲା। ସେତେବେଳେ ସାପୁଆ ତାର ଆଗକୁ ଆସିଲା। ସେ ନାଗରାଜକୁ ବନ୍ଦୀ କରିଦେଲା। ସାପୁଆ କହିଲା, ନାଗିନ କୋଉଠି ଅଛି କୁହ, ନହେଲେ ମୁଁ ତୋ ପିଲାକୁ ମାରିଦେବି। ନାଗରାଜ ଡରିଯାଇ ନାଗିନର ଠିକଣା ଦେଇଦେଲା। ଠିକ୍ ଅଛି, ତୁ ମୋତେ ସେଇଠିକୁ ନେଇ ଚାଲ। ନାଗରାଜ ସାପୁଆ ସାଙ୍ଗରେ ନାଗିନ ପାଖକୁ ଗଲା। ପରୀ ଓ ପିୟୁଷକୁ ନାଗିନ କହିଲା, ମୁଁ ଯେମିତି କହୁଛି ତୁମେ ସେମିତି କଲେ ଆମେ ସାପୁଆକୁ ସହଜରେ ମାରିପାରିବା। ସାପୁଆକୁ ଦେଖି ପରୀ ଓ ପିୟୁଷ ଲୁକିଦେଲେ। ଆଚ୍ଛା, ତୁ ଏଇଠି ଲୁଚିଛୁ। ସାପୁଆ ନାଗିନ ପାଖକୁ ଗଲା। ନାଗିନ ଘର ଭିତର ଗାତରୁ ବାହାରକୁ ବାହାରି ଆସିଲା। ସାପୁଆ ଘର ଭିତରକୁ ଦେଖିଲା, କିନ୍ତୁ ସେହିଟି ନାଗିନ ନଥିଲା। ସେତେବେଳେ ପିୟୁଷ ଘର ଆଡ଼କୁ ଗୋଟିଏ ବାଣ ଫୋପାଡ଼ି ଦେଲା। ବାଣ ଫୋପାଡ଼ିବା ମାତ୍ରେ ଘର ଜଳିଗଲା। ସେଥିରେ ସାପୁଆ ମଧ୍ୟ ନିଆଁରେ ଜଳି ମରିଗଲା।